ବିଷୟର ସରେ ମଜିଲି ସାଧୁ ସଙ୍ଗକୁ ତେଜି ତରୁଣୀ ତନୟା ତନକୁ ଦିବାର ଜନି ହେଜି ଦିବାର ଜନି ହେଜି ତୁମ ନାମ କାହୁଁ ଜାଣିବ ପ୍ରଭୁ ଜିତକ ଜୀବନ ପ୍ରକୃତି ମୋତେ ଭୁଲାଇଲା ସୁଧାର ସପ୍ୟାନ ସୁଧାର ସପ୍ୟାନ ପତିତ ପାବନ ବାନା ସେ ଯେଉଁ ଶୁଣିଲି ତୋର ଦିନ ଅଚ୍ୟୁତ ଯେ ପଣଇ ଯେଣୁ ଭରସା ମୋର ଯେଣୁ ଭରସା ମୋର ଜନ ଲୋକଙ୍କୁ ଡରଇ ପିଠି ଯାତନା ଦେଇ ନିରେଖେ ହୋଇ ପଡ଼ିଅଛି ଭବସାଗରେ ମୁଇଁ ଭବସାଗରେ ମୁଇଁ ତୁମେ ଯେବେ କୃପା କରିବ ମୋତେ ଥିବ ଆବରି ସୁତାନ୍ତ କିସ କରିବ ବୋଧ ସଡ଼ଇରି ବୋଧ ସଡ଼ଇରି ପାଣ୍ଡବଙ୍କୁ ତୁମେ ରଖିଲ କି କଲେ ଗୁରୁପତି ଯାହାଙ୍କୁ ତୁମେ ଯେ ରଖିବ ଭଣେ ଦିନ ଅଚ୍ୟୁତି ଭଣେ ଦିନ ଅଚ୍ୟୁତି ତୁମର ଭୂତକେ ହୋଇବ ଗୋଷ୍ଠମଣ୍ଡଳେ କହ ସେ ମୋତେ ତୁମ୍ଭ ସମକଛ ହୃଦେ କିନ୍ତୁ ନବହ ହୃଦେ କିନ୍ତୁ ନବହ ସେବା ଦେ ତୁମ୍ଭ ସେବା କାହୁଁ ଜାଣିବ ତୁମ୍ଭ ଭକ୍ତଙ୍କ ସେବା ସେବାର ସୀମା ନ ଜାଣିନ ବୁଢ଼ି ବୋଇଲି ଅବା ବୁଢ଼ି ବୋଇଲି ଅବା ଶିବ ସଙ୍କିତ ଏମାନେ ଯେଉଁ ଚରଣେ ନୀତି ରୁଦ୍ର ପଦ୍ମ ଜନି ଭୁଲନ୍ତି ଭଣେ ଦିନ ଚୁତି।